ଆପଣମାନେ ଚାହୁଁଛନ୍ତି କି ଘରେ ବସି ଆପଣ ଧିଙ୍ଗିରି ଛତୁ ଚାଷ କେମିତି କରିବେ? ତ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ଦେଖନ୍ତୁ, ମୁଁ ଯେମିତି କହୁଛି ଏଇ ଭିଡ଼ିଓରେ ସେମିତି ଦେଖନ୍ତୁ ଆଉ ସେମିତି କରନ୍ତୁ। ନଡ଼ାକୁ ନେଇ ଆସିବେ, ଛୋଟ ଛୋଟ ପିସ୍ କରି କାଟିଦେବେ, କାଟି ଦେଇ ସାରିଲା ପରେ ତାକୁ 7ରୁ 8 ଘଣ୍ଟା ବତାରି ଦେବେ, ଟିକେ ଚୂନ ଦେଇଦେବେ, ଦେଇ ସାରିଲା ପରେ ତାକୁ ବାହାର କରି ସାରିଲା ପରେ ଉଷୁମ ପାଣି ଦେଇଦେଲେ, ଦେଇ ସାରିଲା ପରେ ଏମିତି ଶୁଖେଇ ଦେବେ ଯେମିତିକି ହାତକୁ ଓଦା ଲାଗୁଥିବ କିନ୍ତୁ ପାଣି ଆସୁନଥିବ। ମଞ୍ଜିକୁ ଭାଙ୍ଗି ଦେବେ ଏମିତି, ତାପରେ ଗୋଟେ ଜରିରେ ଗୋଟେ ସାଇଡ଼କୁ ବାନ୍ଧି ଦେଲେ, ବାନ୍ଧି ସାରିଲା ପରେ ଲୋଡ଼ ଦେଇ ତାକୁ କିଛି କଣା କରିଦେବେ। କରିସାରିଲା ପରେ ଏମିତି 4-5 ଥର ଏମିତି ଆମେ ଲେୟାର ପକେଇ ପକେଇ ତାକୁ ମଞ୍ଜି ଦେଇଦେବୁ, ଲାଷ୍ଟରେ ଏମିତି ବାନ୍ଧି ଦେବୁ, ବାନ୍ଧି ଦେଇ ସାରି ଅନ୍ଧାର ଘରେ ଏମିତି ରଖିଦେବୁ। 21ରୁ 23 ଦିନ ଭିତରେ ୟାକୁ ଛାଡ଼ିଦେବୁ ଏମିତି ଅନ୍ଧାର ଘରେ ରହିବା ପାଇଁ। ବାହାର ଦେଖନ୍ତୁ ତାପରେ ଏମିତି ହେଇଯିବ। ହେଇସାରିଲା ପରେ ଜରିରୁ ବାହାର କରି ଏମିତି ଆମେ ବେଡ଼ରେ ରଖିଦେଲୁ କି ତାକୁ ଟଙ୍ଗେଇ ଦେଲୁ। ତ ତାପରେ ପାଣି ଦେଇ ଚାଲିଲୁ, ପାଣି ଦେଇ ସାରିଲା ପରେ ଏମିତି କଢ଼ି ଆସିବ, ଆସି ସାରିଲା ପରେ ଆମେ ତାକୁ କ'ଣ କରିବୁ, ତୁଳି ଦେବୁ। ତୁଳି ଦେଇ ସାରିଲା ପରେ ପୁଣି ସେଇ ବେଡ଼ରୁ ପାଣି ଯେତେ ଦେଇ ଚାଲିଥିବ ସେ 2ରୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସେ ଛତୁ ଦେଇ ସାରିଥିବ। 21ରୁ 23 ଦିନ ଭିତରେ ଯେତେବେଳେ ଛତୁ ଆସିଯିବ, ଆପଣ ଯେତିକି ଇନଭେଷ୍ଟ କରିଥିବେ ତାର 3 ଗୁଣା ଆପଣ ପଇସା ଇନକମ୍ କରିପାରିବେ। ଦେଖନ୍ତୁ ଧିଙ୍ଗିରି ଛତୁ ଘରେ ବସି କରନ୍ତୁ।